নমস্কার মুপক সেপতি আজ শুণবা এক প্রাচীন কাহণী বনি রাজা ঝিও কথা পরবেষণ পরশুরাম বেহে গোটি রাইজের রাজামন্ত্রী দিহেজাঙ্ সংঘাত বসলে দিইকর একা দিনে দুটি উত্তম সন্তান জন্ম হল পনেরো কোটিয়ে বর্ষ গলা পুয় দুহে পাঠ পে যোগ্য হলে পিলা দহে যাকাত বসিলে একা দিন কৰে দিহে যাক বিবাহ হেলে আপাৰিলে দ ভাৰি যাকিঙৰে নেলে গলা বেলেগ সত্য কৰি গলে যেব একাঙৰে দৰ পু জন্ম হ'ব তেব ঘৰকেই আচিবা নহ'লে যাৰ আগৰে পিলা হ'ব সেই পিলাটিকি সেই বাটৰে পকাইদে ফেৰি আচিবু পাছকুক বনস্ত ভিতৰত ঘৰ তো ৰহিলে প্ৰথমে রাজা পুয়ের গোটি হলা। পিলাটি উত্তম সুন্দর পুনেই চাঁদ পরি দিশু থাকে রাজা পুয় তো সত্য করেছি কে কাি বোবে বাটরে গোটিয়ে গাতের সে পিলাটিকি রক্ষিদে তা উপরে তাপপত্র ঘোড়াই আসিলা রাজা পুয় পগর গোটিয়ে মণি ফিটাই খন্ডে কনার গুড়াই সে পিলাদ বাধিদে আসিলা ছাড়ি ছাড়দি দিই সঙ্গাত যাক ঘর আসলে কিছু সময় পরে পিলাটি কুয়া কুয়া হয়ে কান্দা সেই বাটরে গোটে বুড়া বনিয়া তা কামর ফে ঘরক আসুকাল বনস্থ ভিতরে কঁড় পিলার রাব ধাই সেইটি আউ সে আত খোলিলা বেড়ু গাত ভিতরে এ পিলাটি কু পাইলা বুড়াটি লা আণুকুড়া তার পিলা পিলাটি কু যেতে বেড়ে দেখিছি তার আনন্দর সীমা রহলানি পিলাটিকে লুচাই কি নিজ গলা। তা ঘরণী কু কিনাইপুঙ্ সবু ডাকি আনিবি সে আসলে বেড়ে জেমিতি দেখিবে। তুই এ পিলাটিকে পাখানে শৈ দেখিবে মূর্ছা হয়ে পড়িবু আই কান্দুচি এথর বনি কথা মানি তা সেইয়া কলা সাী লোক মানে আসি দেখিলে। বনি র স্ত্রী পিলাটিকে জন্মদে অচেত হয়ে পড়েছি সমস্তে কে ଷାଠିଏ ବର୍ଷ ବୟସରେ ବୁଢ଼ା ବଣିଆର ପୁଅଟିଏ ହେଇଛି ଏବେ ବଣିଆ ସେ ପିଲାଟି ବେକରେ ମଣିଟିକୁ ଦେଖିଲା ସେଇଥିରେ ରାଜାର ନାଁ ଲେଖା ହୋଇଛି ସେ ମଣିଟିକୁ ଆଣି ଘରଣୀକୁ ଦେଇ କହିଲା ହେଇଲୋ ଏଇଟାକୁ ସାଇତିକି ରଖିଥିବୁ କେବେ ଯେମିତି କେଉଁଠି ହଜେଇବୁନି କେବେ ନା କେବେ ଏଇ ଜିନିଷଟା ବହୁତ କାମରେ ଆସିବ ସମସ୍ତେ ଜାଣିବାକୁ ଏ ପିଲାଟି ଥିଲା ବଣିଆ ପୁଅ ସେ ପୁଅ ପାଠ ପଢ଼ିଲା ଆଉ ବଣିଆ କାମ ବି ଶିଖିଲା ଆଉ ବଣିଆ ସବୁ ଯେଉଁ କାମକୁ ମାସକ ଲଗାନ୍ତି ରଜା ପୁଅ ସେ କାମକୁ ଘଡ଼ିକରେ ଶିଖିଯାଏ ଦିନେ ଅନ୍ୟ ବଣିଆ ପିଲାଙ୍କ ସାଙ୍ଗରେ ଏ ପିଲାଟି ବି ରାଜା ଘରକୁ କାମ କରିବାକୁ ଗଲା ସମସ୍ତଙ୍କଠାରୁ ବଢ଼ିଆ କାମ କଲା ମେଲାଣି ବେଳକୁ ସମସ୍ତଙ୍କୁ ଦିଶେରେ ଲେଖା ଖୋରାକି ମିଳିଲା ପିଲାଟି ଭାବିଲା ଆରେ ଏଠି କ'ଣ ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ଏ ରାଜ୍ୟରେ କ'ଣ କପାର ଭାଉ ଯାହା ଆଉ କର୍ପୁରର ଭାଉ ବି ସେଇଆ ଏମିତି ଅବୁଝା ରାଜା ମୁଲକରେ ଆଉ ରହିବିନି ଏଇ କଥା ବିଚାର କରି ତହିଆର ଦିନ ସକାଳୁ ଉଠି ବାପା ମାଙ୍କୁ କିଛି ନ କହି ଘର ଛାଡ଼ି କୁଆଡ଼େ ଚାଲିଗଲା ମାଆ ବହୁତ କୋରି କୋଚାଡ଼ି ହୋଇ କାନ୍ଦିଲା ଶେଷରେ ଦିନେ ଦୁଇ ଦିନ ବାଦ ଆପଣା କର୍ମକୁ ଆଦରିକି ରହିଲା ଆଉ ଭାବିଲା କର୍ମେ ନ ଥାଇ ଯିବା ଫଳରେ ବିଧା ତା ହରାଇ ତା ବଳେ ଏଣେ ବଣିଆ ଟୋକା ବାଟରେ ଯାଉ ଯାଉ ସଞ୍ଜ ହେଲା ସେଇଠାରେ ଗୋଟେ ବରଗଛ ଆଉ ଗୋଟେ ଓସ୍ତ ଗଛ ଦେଖିଲା ଆଉ ଏ ପିଲାଟି ତ ଦିନଯାକ ଚାଲି ଚାଲି ଥକି ପଡ଼ିଲାଣି ସିଏ ସେଇ ଗଛ ମୂଳରେ ବସିଲା ସେ ଗଛ ଉପରେ ବସି ଦୁଇଟା ମଣିଷ ବରପତ୍ର ଆଉ ଓସ୍ତପତ୍ରକୁ ଯୋଡ଼ୁଥାନ୍ତି ଏମିତି ଯୋଡ଼ି କରି ତଳକୁ ପକାଇ ଦେଉଥାନ୍ତି ଏସବୁ କଥା ଦେଖି ପିଲାଟି ବଡ଼ ଆଶ୍ଚର୍ଯ୍ୟ ହେଲା ଆଉ ସିଏ ସେମାନଙ୍କୁ ପଚାରିଲା ହେ ମହାତ୍ମା ତମେ କିଏ ତମେମାନେ ଏଠି କ'ଣ କରୁଛ ଆଉ ସେ ଦୁହେଁ କହିଲେ ଆମେ ବିହି আও বিধাটা পুকু পৰ ঝিয় খঞ্জুচু কি কাহ হ'ব সেই কথা আমকু জনা এই পিলাটি নিজ গাঁৱৰ কেতে লোক কথা পচাৰিলা বিহিবিধাটা তাৰ উত্তৰবি দেলে শেষকু কুবি আজি ৰাতিৰে গোটেই ৰাজা ঝিয়া হবু এ কথা শুনি পিলাটি ভাৰি অপচন্দা কহিলে তু আম কথা মান তু এ গছ কচি যা ସରଗର ଅପସରୀମାନେ ବାହାଘର ଦେଖିବାକୁ ରାଜା ଘରକୁ ଯିବେ ରାତିରେ ଆସି ଅପସରୀମାନେ ଏଇ ଗଛରେ ବସିବେ ଆଉ ସେମାନେ ବସିଲାରୁ ଏ ଗଛ ଉଡ଼ିଯାଇ ରାଜା ଘରେ ପହଞ୍ଚିବ ତୁ ସେତେବେଳେ କୋରଡ଼ରୁ ବାହାରି ବିବାହ ସ୍ଥାନକୁ ଯିବୁ ଆଉ ସେଇଠି ତୁ ରାଜା ଝିଅକୁ ବାହା ହେବୁ ଏ କଥା ଶୁଣି ପିଲାଟା ଯାଇ ସେଇ ଗଛ କୋରଡ଼ରେ ପଶିଲା ସତକୁ ସତ ରାତି ଦୁଇ ତିନି ଘଡ଼ି ହେଲାରୁ ସେ ଗଛକୁ ଅଫ୍ସରୀମାନେ ଆସିଲେ ସେମାନେ ଆସିଲା କ୍ଷଣି କୁହୁକରେ ସେ ଗଛଟି ଉଡ଼ିଲା ଉଡ଼ି ଉଡ଼ି ଯାଇ ଯେଉଁ ରଜା ଝିଅ ବାହା ହେଉଥିଲା ସେଇଠି ପହଞ୍ଚିଗଲା ସେଠିକି ଲକ୍ଷେ ରାଜା ବରଣ ହୋଇକି ଆସିଥାନ୍ତି କିଏ କେତେ ରଙ୍ଗରେ ଆସିଥାଏ ଯାନବାହନ ଚତୁରଙ୍ଗ ବଳ ସୈନ୍ୟ ସାମନ୍ତ ସମସ୍ତଙ୍କ ସାଙ୍ଗରେ ଥାନ୍ତି ରାତିକି ବରଣ ସଭା ହେଲା ରାଜାଙ୍କ ପାଇଁ সবুনাূপা হীৰা মতি মণিকৰ সজ হি থাকে ৰাজাং পাট হাতী যা মুৰ কলচ ঢালি জেমা কু বা হব এনে এ বণি পিলাটি গছ কোডৰু বাহি সভা পছ আল ৰখা হলাৰু হাতীক সভা ভিতৰক ঠেলি দেলে হাতী সভা ভিতৰত যাক বুনি আছে কলচ ঢালিলভা পছকু যাই ସିଏ ସେଇ ବଣିଆ ଟଙ୍କା ଉପରେ ସୁନା କଳସ ଢାଳି ଦେଲା ସମସ୍ତେ ଦେଖି ଆଚମ୍ବିତ ହେଲେ ବୁଝିବା ବେଳକୁ ସିଏ ହେଉଛି ଜାତିରେ ବଣିଆ ବଣିଆଟା ରାଜାଙ୍କର ଜୋଇ ହେବ ସମସ୍ତଙ୍କୁ ଏ କଥାଟା ଅପସନ୍ଦ ଲାଗିଲା ଏଣୁ ପୁଣି ଥରେ ହାତୀ ଉପରେ ସୁନାକଳସ ରଖା ହେଲା ହାତୀ ପୁଣି ଥରେ ସେଇ ବଣିଆ ଟକା ଉପରେ ସୁନା କଳସ ଢାଳିଲା ଏମିତି ତିନି ଥର ହେଲା ତିନିଥର ଯାକ ହାତୀ ନେଇ ସୁନା କଳସ ସେଇ ବଣିଆ ଟଙ୍କା ମୁଣ୍ଡରେ ଢାଳିଲା ରାଜା ତ ପୂର୍ବରୁ ସତ୍ୟ କରିଥିଲେ ହାତୀ ଯାହା ଉପରେ କଳସ ଢାଳିବ ସେଇଆକୁ ଜେମାଙ୍କୁ ବାହା ଦେବେ ସେଦିନ ରାତିରେ ବିଭାଘର ହେଲା ବଣିଆ ପୁଅକୁ ହଳଦୀ ଲଗାଇ ଗାଧୋଇ ଦେଲେ ଅଳତା ସିନ୍ଦୁର ଦେଲେ ଚନ୍ଦନ ପାଟି ଗୋଳି କରିଦେଲେ ରଜା ଘରେ କେଉଁ କଥା ବା ଅପୂର୍ବ ହୀରା ଲୀଳା ମୋତି ମାଣିକ ସୁନା ରୂପାରେ ନାନାଦି ଅଳଙ୍କାର ବରକୁ ପିନ୍ଧାଇ ଦେଲେ ବାହାଘର ସେଇ ରାତିରେ ହେଲା ବଣିଆ ଟୋକା ସେ ଘରେ ଶୋଇଛି ଜେମା ଆସିଲେ সে জেমা কহিলা এ দেশের মুদায় পাড়ি পিবলানি জেমা এ ঘরে সুনা কলসে বাসাণী অউন জই কম গাঁরে যে দুধিয়া পোখরী অইথুর যদি টোপায়ে পা পিব আললাগি কিছু সময় পরে পুঁ জই কহিলা এ দেশে খন্ডে পান মিললানি জেমা কহিলে আ? আলঙ্ উপরে সুনা পটার পান খিলে অ ଖାଉନ ଜିଲା ଆମ ଗାଁର ଧନିଆ ତାମିଳି କଡ଼ାଏ କଉଡ଼ିକୁ ଖିଲେ ପାନ ଦିଏ ସେ ପାନ ଖାଇଲେ ଆଉ କାହା ପାନ ଭଲ ଲାଗିବନି ପୁଣି କିଛି ସମୟ ପରେ ବଣିଆ ଟୋକା କହିଲା ଏଠି ମଣିଷ ମୁଠେ ଜଳଖିଆ ପାଇଲାନି ଜେମା କହିଲେ ରତ୍ନ ଥାଳିରେ ଦିବ୍ୟ ସୁନ୍ଦର ଅମୃତ ଥୁଆ ହେଇଛି ଖାଉନ ବଣିଆ ଟୋକା କହିଲା ଆମ ଗାଁର ରଙ୍ଗାଗୁଡ଼ିଆ ଅଧଲାକୁ ଗୋଟିଏ ମୁଆଁ ବିକେ ସେ ମୁଆଁରୁ ଯଦି ଖଣ୍ଡେ ଖାଇବ ଆଉ କୋଉଠିକାର ଜଳଖିଆ ସୁଆଦ ଲାଗିବନି ମୋ ଏମିତି ଏମିତି ରାତି ପାହାନ୍ତା ହେଲା ବଣିଆ ଟା କ'ଣ ମନକୁ ପାଞ୍ଚିଲା କେଜାଣି ଯେଉଁ ଗଛ କୋରଡ଼ରୁ ଆସିଥିଲା ମଧୁ ଶଯ୍ୟାରୁ ଉଠି ସେଇ ଗଛ କୋରଡ଼କୁ ବାହାରିଗଲା ଏଣେ ଅପସରା ମାନେ ସେତିକିବେଳେ ଗଛକୁ ଉଡ଼େଇ ନେଇଗଲେ ଗଛ ସଞ୍ଜବେଳେ ଯେଉଁଠି ଥିଲା ପୁଣି ତହିଁଆର ଦିନ ଖରା ପଡ଼ିଲା ବେଳକୁ ସେଇଠି ଅଛି ବଣିଆ ଟୋକା ସେ କୋରଡ଼ରୁ ବାହାରିଲା କାଲି ରାତି କଥା ତାକୁ ସପନ ପରି ଲାଗୁଥାଏ କେମିତି ସେ ଘରକୁ ଫେରିଆସିବ ମାଆକୁ ନ କହି ଘରୁ ବାହାରି ଚାଲି ଆସିଥିଲା ଏଣେ ପୁଣି ବାହାଘର କଥା ଯଦି କହିବ ସମସ୍ତେ କହିବେ ଇଏ ବାଇଆଟା ଏଇ କଥା ଭାବି ସେ ଅଳଙ୍କାର ସବୁ ବାହା ହୋଇଥିବା ଲୁଗା ସବୁ କାଢ଼ି ଗୋଟିଏ ଗଣ୍ଠିଲି ବାନ୍ଧିଲା ବାଟରେ ଭଲ ଭାବରେ ଗାଧେଇ ପାଧେଇ ଘଷି ମାଜି ହୋଇ ସିନ୍ଦୁର ଅଳତା ହଳଦୀ ଯାହା ତା ଦେହରେ ଲାଗିଥିଲା ସବୁ ଲିଭେଇ ଦେଲା ଆଉ ଘରେ ଯାଇ ପହଞ୍ଚିଲା ମା ତ ଘରେ ନଥାଏ ସେ ଗଣ୍ଠିଲେଟିକି ଘର ଭିତରେ ଗାତ ଖୋଳି ପୋତିଦେଲା ମାଆ ଆସି ପଚାରିଲାରୁ ସେ କହିଲା ତୁ ତ ଘରେ ନଥିଲୁ ମୁଁ ଆସି ପହଞ୍ଚିଲି ଭାରି ଭୋକ କଲା ମୁଁ ହାତରେ ଭାତ ବାଢ଼ି ଖାଇଲି ଆଉ ଅଇଁଠା ଲିପିଦେଲି ମା ପୁଅକୁ ପାଇ ଆନନ୍ଦରେ ରହିଲା ଏଣେ ରାଜା ଝିଅ ସକାଳୁ ଦେଖିଲା ତା ବର ନାହିଁ କେତେ ଥାନ ଖୋଜେଇଲେ ହେଲେ ଜ୍ୱାଇଁ କେଉଁଠି ମିଳିଲାନି ଶେଷକୁ ଡେଙ୍ଗୁରା ଦିଆଗଲା କେତେ ରାଜା ଆସି କହିଲେ আমি হোছু জই হলে মধুসজা কহিথি জই কিনোটি কথা জেমা যেতবে সে পচার সেই কিন এণু সমস্তে ঘরে পশতি এমিতি কে দিন গলা কন্যা গোটে বুদ্ধি পাঞ্চলা চারিদিগক চারি মানিষ পঠেলা যে গাঁরে ভালো খাইব মিলব আনব যনিিয়া টোকা মুলকু গলা সে দুধিয়া পোখরী পাঁড়ি ঢালে ধনি তামে ঠার পান খে ৰঙাগুৰিয়া ঠাৰু গোটেই মু আনি থাকে আও তিনিজনে যা আনি জেমা মনকু পাইলানি সেই তিনি ৰকম চাখিলা জেমা সেইকু পচাৰিলে সেই লোকটি ৰংগুৰিয়া ধনিয়া তামিলি আুধি পোখৰী কথা কহিলা জেমা তাপ ভেটি কয় জইকু খুব যাবি ৰাজাৰাণী জেমা সবু আয়োজন কৰি দিলে জেমা যাই বণি আকা ৰাজ্যৰে পহঁচিলা ସେ ରାଜ୍ୟର ରାଜାଙ୍କର ସେ ଧରମଝିଅ ହେଲା ରାଜାଙ୍କୁ କହି ଏ ବଣିଆ ଟୋକା ଗାଁ ପାଖରେ ଗୋଟିଏ ଦିବ୍ୟ ସୁନ୍ଦର ନଅର ତୋଳେଇଲା ରାଜାଙ୍କୁ କହିଲା ବାପା ଏ ଗାଁରୁ ଜଣେ ଲେଖା ମଣିଷ ନିତି ମୋ ନଅରରେ ପହରା ଦେବେ ରାଜା ଠିକ୍ ସେଇଆ ହୁକୁମ୍ ଦେଲେ ଯିଏ ପହରା ଦେବାକୁ ଯାଏ ଜେମା ତାକୁ ବିଭା ହେବା କଥା ପଚାରେ ଶେଷକୁ ସେଇ ବଣିଆ ଟକାର ପାଳି ପଡ଼ିଲା ଜେମା ଯେତେବେଳେ ରଙ୍ଗା ଗୁଡ଼ିଆ ଧନିଆ ତାମିଳି ଆଉ ଦୁଧିଆ ପୋଖରୀ କଥା ପଚାରିଲା ବଣିଆ ଟଙ୍କା ତାର ଠିକ ଠିକ ଉତ୍ତର ଦେଇଦେଲା ସବୁ ଶୁଣିଲା ପରେ ଜେମା ତାକୁ ଚିହ୍ନିପାରିଲେ ଆଉ ଦୁହେଁ ଯାକ ଚିହ୍ନା ଚିହ୍ନି ହେଲେ ଏହାପରେ ଜେମା ବଣିଆ ପିଲାର ମା ବାପାଙ୍କୁ ପାଟ ପିତାମ୍ବରୀ ପିନ୍ଧାଇ ପାଲିଙ୍କିରେ ବସେଇ ନୂଆ ନଅରକୁ ନେଇ ଆସିଲା ଏଥର ବଣିଆ ପିଲାର ମାଆ ଯେଉଁ ମଣିଟିକୁ ରଖିଥିଲା ସେ ମଣିଟିକୁ ଆଣି ରାଜାଙ୍କୁ ଦେଖେଇଲା ରାଜା ସେ ମଣିକୁ ଦେଖିଲା ପରେ ଚିହ୍ନିଲେ ইয়ে হচ্ছে তাঁকর সেই পুয় সে যা বেকরে মণিটি কু দেই বণ ভিতরে একুটিয়া ছাড়ি চাল আসিলে আজ সেই পুয়টি তাঙ্কর রাজা বাহা বাছি এ কথা জাঁ রাজা বহু খুশি হলে বসেই সেই দেশের রাজা করেলে আহ সুখরে রহলে নমস্কার মুদীপ মল্লিক আজ শুবা গোটিয়ে মজা গপ অলসলা কড়ি ପରିବେଷଣ ପଶୁରାମ ବେହେରା ଗୋଟିଏ ରାଜ୍ୟରେ ପଞ୍ଜାଏ ଅଳସୁଆ ଥିଲେ ଅଳସୁଆଙ୍କର ତ କିଛି ଧନ୍ଦା ନଥାଏ ଖାଲି ବସିଶୋଇ ଖାଇବାଟା ସାର ସେଥିରେ ପୁଣି ତାଙ୍କର କ'ଣ କମ୍ ମୁହଁ ଟାଣ ଆ ତା ନାଁରେ ଚୁଗୁଲି କରି ବାହାର କଳି ଆଣି ଘରେ ପୂରେଇବେ ଏଥିରେ ତାଙ୍କୁ କିଏ ସୁଖ ପାଇବ ଦିନେ ତାଙ୍କ ଭିତରେ ଗୋଟିଏ ସଭା ହେଲା ସବୁଠୁ ଯିଏ ବେଶୀ ଅଳସୁଆ ସେ କହିଲା ଘରେ ଅଛ ବୋଲି ସିନା ଦିନରାତି ଛାଞ୍ଚୁଣିକି ଫୁର୍ସତ ମିଳୁନି କି ଆମ ପିଠିକି ଫୁର୍ସତ ମିଳୁନି ଘର ଛାଡ଼ି କୁଆଡ଼େ ଚାଲିଗଲେ କ'ଣ ସେଠୁ ଭାସିଯିବ ଆମେ କରୁନୁ ବୋଲି ସିନା ନହେଲେ କେଉଁ କାମ ଆମକୁ ଆସେନି ଚାଲ ହେ କେଉଁଠି ମିଛେ ମାଗଣାରେ ଖଟି ପେଟ ପୋଷିବା ଇଏ ଘରେ ଆଉ ରହିହେବନି ବଡ଼ ଅଳସୁଆ କଥାରେ ସାନ ଅଳସୁଆଯାକ ମାତିଗଲେ ସମସ୍ତେ ତହୁ ଧାଡ଼ି ବାନ୍ଧି ଦାଣ୍ଡେ ଦାଣ୍ଡେ ଚାଲିଲେ ସେମାନେ ଚାଲିଥାନ୍ତି ଏଣେ ଡାକ ଛାଡ଼ିଥାନ୍ତି କିଏ ମାଗଣାରେ ମୁଲିଆ ରଖିବ ହୋ ଗୋଟିଏ ଗାଁରେ ଗଉଁଟିଆ ବା ମହାଦିନଟିଏ ଥାଏ ଧନ ବଳରେ ଗାଁ ସାରା ଲୋକଙ୍କୁ ସେ ନିଜ ଅଧୀନରେ ରଖିଥାଏ ଏବଂ ସବୁ ଲୋକଙ୍କ ଉପରେ ହାକିମାତି ଦେଖଉଥାଏ ହାତରୁ କଉଡ଼ିଟାଏ ଖର୍ଚ୍ଚ ନ କରି ଅନ୍ୟକୁ କାମରେ ଖଟେଇବା କାଇଦାଟା ତାକୁ ଭଲ ରକମ ଜଣା ପାଟି ଶୁଣି ସେ ତାର ମୂଲିଆମାନଙ୍କୁ କହିଲା ଶୁଣ ରେ ଶୁଣ ତୁମେ ଗୁଡ଼ାକ କଡ଼ାକ ଜାଗାରେ ଦିକଡ଼ା ନେଇ ବି କାମରେ ଠକୁଛ କିନ୍ତୁ ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏକି ମାଗଣାରେ ଖଟିବା ଲାଗି ତିଆର ଯାହା ନିକଲ ମୋ ଘରୁ ତୁମ ଭଳିଆ ଗୋତି ମୂଲିଆ ମୋର ଆଉ ଦରକାର ନାହିଁ ଏହା କହି ସେ ତାର ମୂଲିଆମାନଙ୍କୁ ବିଦା କରିଦେଇ ଅଳସୁଆ ପଞ୍ଝାଟାକୁ ଗୁଆ ସୁପାରି ଦେଇ ବରଣ କରିନେଲା ଘରକୁ গেহি করে পচারলা। তুমি কো কাম করি পারিব, অলসুয়া মানে একস্বরের কহিলে, সবু কাম আজ্ঞা আচ্ছা তুমক হল করে আসব অলসুয়া মানে কহিল সে কাম ছাড়ি বাকি সবু কাম আসব আচ্ছা তুমক তলি পকাই আসব আজ্ঞা সেই সেইগুট কাম ছাড়ি বাকি সবু কাম আসব মূল মানে কহিলে। ଏକଥା ଶୁଣି ମହାଜନ କହିଲା ଆଚ୍ଛା ତୁମକୁ ପାଣି ବହି ଆସିବ ଅଳସୁଆମାନଙ୍କର ସେଇ ଗୋଟିଏ ଉତ୍ତର ଆଜ୍ଞା ସେଇ କାମଟା ଛାଡ଼ି ବାକି ସବୁ କାମ ଆସିବ ଏଥିରେ ଗଉଁତିଆ ରାଗିଗଲା ମୁହଁମୋଡ଼ି କହିଲା ସବୁ କାମ ଆସିବ ଯଦି କହୁଛ ଆଜି ଦିନଟା ମୁଁ ତୁମକୁ ଦେଖେ ଯା ଘାସ କାଟିକରି ଆଣ ତହୁଁ ଅଳସୁଆ ପଞ୍ଜାଟିଯାକ ଦା ଟୋକେଇ ଧରି ଘାସ କାଟିବାକୁ ଗଲେ ଗୋଟାଏ ହିଡ଼ରେ ଭଲ ଘାସ ବଢ଼ିଥାଏ ଆକୁ ତ ଘାସ କଟା ଜଣା ନାହିଁ ସେହି ହିଡ଼ଟାକୁ ଦାର କାଟିଲେ ଆଣିବା ପାଇଁ କୌଣସି ପ୍ରକାର ମାଟିରୁ ପୋଳାଏ ଘାସରୁ ପୋଳାଏ ଲେଖି ଆଣି ଘରେ ପହଞ୍ଚିଲେ ଗଉନ୍ତିଆ ଯେଉଁ ଗୁହାଳରେ ତାଙ୍କୁ ଘାସ ଜମା କରିବାକୁ କହିଥିଲା ସେଠି ଯାଇ ଦେଖିଲା ବେଳକୁ ଘରେ କ'ଣ କଳି ଲାଗିଛି ଯେ ଗଉନ୍ତିଆ ମା' ରୁଷି କରି ବସିଛି ଏମାନେ କହିଲେ ହେ ତୁ ସେଠି ବସିଛୁ ଆମେ ଘାସ କେଉଁଠି କୁଢ଼େଇବୁ ବୁଢ଼ୀ ତ ରାଗିଥିଲା ଥିଙ୍କାରି ଉଠି କହିଲା କେଉଁଠି ଆଉ କୁଢ଼େଇବ ମୋ ମୁଣ୍ଡରେ କୁଢା ଅଳସୁଆଙ୍କର ତ ବୁଦ୍ଧି କମ୍ ବୁଢ଼ୀ ପାଟିରୁ କଥା ସରିନାହିଁ ସେ ମାଟି ଘାସ ଯାହା ଆଣିଥିଲେ ବୁଢ଼ୀ ମୁଣ୍ଡରେ ଜମା କରିଦେଲେ ଏତେ ଗୁଡ଼ାଏ ଘାସ ମାଟି ବୁଢ଼ୀ ମୁଣ୍ଡରେ ଜମା କଲେ ସେଥିରେ ବୁଢ଼ୀ କି ଆଉ ବଞ୍ଚିବ ସେ ସିଧା ସ୍ୱର୍ଗକୁ ଟିକଟ କାଟିଲା ଗଉତିଆ କାନକୁ ଯେତେବେଳେ କଥାଟା ଗଲା ସେ କହିଲା ହୋଇରେ ତୁମେ ଗୁଡ଼ାକ ଏଡ଼େ ପଶୁ ତୁମର ତ ଟିକିଏ ବୁଦ୍ଧିଅ କଲ ନାହିଁ ମାଟାକୁ ମୋର ମାରିଦେଲ ହଉ ଯାହା ତ କଲଣି କଲଣି ନେଇଯା ତାକୁ ମଶାଣିରେ ପୋତି ଦେଇ ଆସିବ ପଞ୍ଝାଟିଯାକ ଅଳସୁଆ ଏଥର ବୁଢ଼ୀ କି କୋକେଇରେ ବାନ୍ଧି ହରିବଲ୍ ପକାଇ ମଶାଣିକୁ ଚାଲିଲେ ଗଲାବେଳେ ବାଟରେ ବୁଢ଼ୀ କେଉଁଠି ଗଳି ପଡ଼ିଛି ତାଙ୍କୁ ମାଲୁମ୍ ନାହିଁ ଗାତ ଖୋଲିସାରି ଖୋଜିଲା ବେଳକୁ ବୁଢ଼ୀ ଉଭାନ ଏତିକିବେଳେ ଟିକିଏ ଦୂରରେ ସେମାନେ ଦେଖିଲେ ଗୋଟିଏ ବୁଢ଼ୀ ସୁନିସୁନିଆ ଶାଗ ବସି ତୋଳୁଛି ବଡ଼ ଅଳସୁଆଟା ପାଟି କରି କହିଲା ହେଇରେ ଦେଖ ସେ ବଦମାସି ବୁଢ଼ୀ କେତେବେଳେ କୋକେଇ ଭିତରୁ ଖସିଯାଇ ସେଠି ବସି ଶାଗ ତୋଳିଲାଣି ଯାଅରେ ଯାଅ ଆଉ ଡେରି କରନି ପୁଣି କୁଆଡ଼େ ପଳେଇଯିବ ସେ ବୁଢ଼ୀ ଗାତ ତ ଖୋଳା ସରିଛି ତାକୁ ଶୀଘ୍ର ଆଣି ଏଥିରେ ସମାଧି ଦେଇଦିଅ ସେ ଶାଗୋଳୁଥିବା ବୁଢ଼ୀଟି ଯେତେ ମନା କଲେ ବି ସିଏ ସେ ଗଉନ୍ତିଆ ମାଆ ନୁହେଁ ତା କଥା ଶୁଣୁଛି କିଏ ତାକୁ ଆଣି ଶେଷକୁ ସେମାନେ ଗାତରେ ପକାଇ ମାତି ଚଢ଼େଇ ଦେଲେ ଘରକୁ ଫେରୁଥାନ୍ତି କିଛି ଦୂର ଆସି ଦେଖିଲା ବେଳକୁ ବାଟରେ ପଡ଼ିଛି ଗଉନ୍ତିଆ ମାଆ ଏଥର ଅଳସୁଆମାନଙ୍କର ରାଗ ଦେଖିବ କ'ଣ ରାଗରେ ଗାଉଁ ଗାଉଁ ହୋଇ କହିଲେ ହୋଇ ଲ ବୁଢ଼ୀ ତୁ ତ ବଡ଼ ଚାଲାକ ଅଛୁ ଦେଖୁଛୁ তোতে এই আমি সমাধি আসিলু তু পুঁ আসি এটি উঠিলু নি অলক্ষি কৌঠিকার এথর পুঁ সে বুড়ি কুনে আউ গোটি গাত খোঁড়ি পোত্রে যেত বেড়ে গোঁতিয়া এসব কথা শুনেছি সে কহিলা কণ করেছ তুমি আউ গোটি শ তো বুড়িকে পোতিদে আসিছ তুম ভা ভূতিয়ার মোর আউ দরকার না যেত গঙ্গা গলি সেটি ফল পাইলি কিছু ডালি চাউল ধরি ভাগ ম ঘু মুমর মুহসুদ্ধা দেখা চাহে না অলসুয়া পঞ্ঝাটি এবার করতে সে ডালি চাউল তক আনি বাটরে গোটিয়ে জায়গার রোসে বাস কলে রন্ধারন্ধি সরিলা এথর ভাইনি পড়লা পতর তো না খাইবে জনে আর জনকু কহিলা তু যা পতর কাটি আনিবু সে কহিলা মতে কোণ সস্তা পাইলু কি ତୁ ଯାଉନୁ ଆଣିବୁ ଏମିତି ସମସ୍ତେ ପରସ୍ପର ମଧ୍ୟରେ ଥେଣ୍ଟା ଥେଣ୍ଟି ଲଗାଇଲେ ଭୋକରେ ଏଣେ କରଡ଼ି ଜଳୁଥିଲେ ବି କେହି ଆଉ ପତର କାଟିବାକୁ ଯାଉନଥାନ୍ତି ଶେଷକୁ ବର ଅଳସୁଆ କହିଲା ବନ୍ଧୁଗଣ ଆମ ଭିତରେ ଏତେ ଝଗଡ଼ାଝାଟିର ଆଉ ଦରକାର ନାହିଁ ଗୋଟିଏ ସର୍ତ୍ତ ରହିଲା ଯିଏ ଆମ ଭିତରେ ଆଗ ପାଟି ଖୋଲିବ ସିଏ ଯିବ ପତର କାଟି ଏତକ କହି ବର ଅଳସୁଆ ଚୁପ୍ ହୋଇ ବସି ପଡ଼ିଲା ତା ଚାରି ପାଖେ ଆଣ୍ଠୁ ସନ୍ଧିରେ ମୁଣ୍ଡ ରଖି ଆଉ ସବୁ ଅଳସୁଆ ବସିଗଲେ କେହି କେହି ତାଙ୍କ ଭିତରୁ ବସୁ ବାସୁ ଢୋଳେଇବାରେ ଲାଗିଲେ ଯେମିତି ରାଧାଗୋବିନ୍ଦ ଝୁଲଣ ଦୋଳିରେ ବସି ଏପାଖ ସେପାଖ ହୁଅନ୍ତି ଠିକ୍ ସେମିତି ଏତିକିବେଳେ ସେଇ ରାଜ୍ୟର ରଜା ପୁଅ ତା ଦଳବଳ ନେଇ ସେଇ ବାଟେ ପାରିଧୁରୁ ଫେରୁଥିଲା ତାକୁ ବି ପ୍ରବଳ ଭୋଗ କରୁଥାଏ ବାଟ ମଝିରେ ସେ ଦେଖିଲା ଅଦ୍ଭୁତ କାଣ୍ଡ ଭାତ ଡାଲି ରନ୍ଧା ହୋଇ ଥୁଆ ହୋଇଛି ଅଥଚ କେହି ଖାଇନାହାନ୍ତି ସେ ପଚାରିଲା ଆରେ ଭାଇ ରନ୍ଧାବଳା କରି ବସିଛ ଖାଉନା କାହିଁକି କଥା କ'ଣ ଯିଏ ପାଟି ଖୋଲିବ ସିଏ ଯିବ ପତରକାଟି କିଏ ଦେଉଛି ରଜାପୁଅ ପ୍ରଶ୍ନର ଉତ୍ତର ଜେଝା ସୁଠେ ଜେଝା ରହିଲେ ତାଙ୍କର ବାଗ ଦେଖି ରାଜାପୁଅ କହିଲା ଠିକ୍ ଅଛି ତୁମେ ବସି ଜଳ ଜଳ କରି ଚାହିଁଥା ଆମେ ଖାଉଛୁ ଏହା କହି ପାଖରୁ ପତର କେତେ ଖଣ୍ଡ କାଟି ଆଣି ସେ ତା ଦଳବଳ ନେଇ ବସିପଡ଼ିଲା ଘରିକ ଭିତରେ ଭାତ ଡାଲି ସବୁ ଶେଷ ତଥାପି ମଧ୍ୟ ଅଳସୁଆମାନେ ପାଟି ଫିଟଉ ନଥାନ୍ତି ରାଜା ପୁଅ ମନରେ ଭାବିଲା ନିଶ୍ଚୟ ଏଥିମଧ୍ୟରେ କିଛି କଥା ଅଛି ଚୁଲିରେ ଗୋଟାଏ ବଡ଼ ନିଆଁଖୁଣ୍ଟ ପଡ଼ିଥିଲା ସେୟାକୁ ଆଣି ସେ ସମସ୍ତଙ୍କ ଠେଇ ପଟା ଲେଖେ ଚେଙ୍କା ଚଢ଼େଇଲା ତଥାପି ମଧ୍ୟ ପତର କାଟିଯିବା ଭୟରେ କେହି ପାଟି ଫିଟାଉନଥାନ୍ତି ଯେତେବେଳେ ପରସ୍ତେ ଚେଙ୍କା ଚଢ଼ାଇ ପୁଣି ପରସ୍ତଙ୍କ ପାଇଁ ପ୍ରଥମ ଲୋକଟା ପିଠିରେ ନିଆଁ ଖୁଣ୍ଟା ମାଡ଼ି ଦେଇଛି ସେ ଚିଲେଇ ଉଠିଲା ସମସ୍ତଙ୍କୁ ଚେଙ୍କେ ଚେଙ୍କେ ମୋତେ କାହିଁକି ଦି ଚେଙ୍କେ ତା ପାଟି ଶୁଣି ଅନ୍ୟମାନେ କହିଲେ ସେଇଟା ଗୋଟେ ଅଳସୁଆଟେ ଏଇନେ ପତର କାଟିବାକୁ ଯାଉନଥିଲା ଚଢ଼ା ଠାକୁଆକୁ ଆଉ ଚେଙ୍କେ ଚଢ଼ା ଦୁଇ ଚେଙ୍କା ଖାଇଥିବା ଅଳସୁଆ କହିଲା ହଜୁର ମୁଁ ଏକା ନୁହେଁ ଏମାନେ ସମସ୍ତେ ବି ମୋରି ଭଳି ଅଳସୁଆ ରାଜା ପୁଅ କହିଲା କ'ଣ ତୁମେ ପାଞ୍ଚଟିଯାକ ତାହେଲେ ଅଳସୁଆ ଅଳସୁଆ ମାନେ ଦେଶର ଶତ୍ରୁ ରୁହ ଆଜି ତୁମ କାହାରିକୁ ମୁଁ ଛାଡ଼ୁନି ଏହା କହି ସେ ସେଉଠୁ ଗଡ଼େଇ ପଡ଼େଇ ସମସ୍ତଙ୍କୁ ମନ ଇଚ୍ଛା ଚେଙ୍କ ଚଢ଼େଇଲା ତାପରେ ଘୋଡ଼ାରେ ଚଢ଼ି ତା ବାଟରେ ଗଲା ଦେହ ମୁଣ୍ଡରେ ବେଦନା ପାଇ ଅଳସୁଆମାନଙ୍କୁ ବଡ଼ ଅପମାନ ଲାଗିଲା ବଡ଼ ଅଳସୁଆ କହିଲା ଦେଖହୋ ଆମ ଅଳସପଣରୁ ରାନ୍ଧିଲା ଭାତ ଗଣ୍ଡାକ ମଧ୍ୟ ଆମେ ଖାଇପାରିଲେନି ସେଥିରେ ପୁଣି ଚିଆଁ କଥାରେ ଅଛି ପରା ଆପଣା ହସ୍ତେ ଯାହା ଛେଦୀ କିଏ ତାଙ୍କର ଅଛି ପ୍ରତିବାଦୀ ଯାହା ହେବାର ହୋଇଗଲା ଆଜିଠୁ আমি অলছু আপোনাৰ কুকুৰ লাঙু ভাল মনিলে নমস্কাৰ শ্ৰোতা বন্ধু যদি আপোনাৰ আমাৰ আপোনালোক মন কোনো ঠাই তাত লাইক কৰোঁ কাহণী আমি পুনি আপোনালোকে দবাইবি জয় জগন্নাথ